ଅଲିଭା ଅଲିଭା ଏକ ମଧ୍ୟବିତ୍ତ ପରିବାରର ଝିଅ। ସେ ବାପା ତାର ଜଣେ କେରାଣୀ। ମାସକୁ କ'ଣ ସବୁ କଟି କାଟି ଯାଇ ପାଆନ୍ତି ମାତ୍ର 700 ଟଙ୍କା। ଦିନକୁ 25 ଟଙ୍କା ବି ପଡ଼ୁନାହିଁ। କେତେ କଷ୍ଟରେ ଘରର ସବୁ ଖର୍ଚ୍ଚ ଚଳାଇ 2ଟି ଝିଅ ଓ 2ଟି ପୁଅଙ୍କୁ ପଢ଼ାନ୍ତି ତାହା ଅନୁମାନ କରି ହେଉଥିବ। ଅଲିଭାର ବାପା ଯୋଗେନ୍ଦ୍ର ବାବୁ ସଚ୍ଚୋଟ ଓ କର୍ମନିଷ୍ଠ। ଅନ୍ୟମାନେ ଘୁଷ ନେଉଥିଲେ ବି ସେ ପଇସାଟିଏ ଘୁଷ ନିଅନ୍ତି ନାହିଁ। ତାଳିପକା ଜାମା ପିନ୍ଧନ୍ତି ପଛେ ଦୁର୍ନୀତିରୁ ଦୂରରେ। ସେଥିପାଇଁ ତାଙ୍କ ପ୍ରତି ଅଫିସରେ ସମସ୍ତଙ୍କର ସମ୍ମାନ ଓ ଭୟ। କେହି କେହି ତାଙ୍କୁ ବୋକା ବୋଲି ଥଟ୍ଟା କରନ୍ତି, କିନ୍ତୁ ଯୋଗେନ୍ଦ୍ର ବାବୁ ତାଙ୍କ ଆଦର୍ଶରେ ଅଟଳ। ଅଲିଭା 22 ବର୍ଷରେ MA ପାସ୍ କଲା। ବହୁ କଷ୍ଟରେ ପାଠ ପଢ଼ି ସବୁବେଳେ ପ୍ରଥମ ଶ୍ରେଣୀ ପାଇଛି। ତାର ଅସାଧାରଣ ବୁଦ୍ଧି, ସ୍ମରଣ ଶକ୍ତି ଓ ପ୍ରତିଭା ଯୋଗୁଁ ଖୁବ୍ ଶାନ୍ତ, ସରଳ ଓ କର୍ମଠ। ଝିଅର ବିବାହ ବାପା ମାଙ୍କର ଏକ ପ୍ରଧାନ ଚିନ୍ତା। ଅଲିଭା MA ପାସ୍ କଲା ପରେ ଅକସ୍ମାତ୍ ଜଣେ IAS ପରୀକ୍ଷା ଦେଇଥିବା ସୁଶ୍ରୀଧନୀ ଯୁବକ ସୌଭାଗ୍ୟ କୁମାରଙ୍କ ସହ ତାର ବିବାହ ସ୍ଥିର ହୋଇଗଲା। ସୌଭାଗ୍ୟ କୁମାର ଓ ତାଙ୍କର ମା ଅଲିଭାଙ୍କ ଘରକୁ ଆସୁଥିଲେ। ଅଲିଭାର ରୂପ, ସୁଗୁଣ ଓ ଯୋଗ୍ୟତାରେ ମୁଗ୍ଧ ହୋଇ ସେମାନେ ବାହାଘର ପାଇଁ ପ୍ରସ୍ତାବ ଦେଲେ। ବିବାହ ସ୍ଥିର ହୋଇଗଲା। ସମସ୍ତେ କହିଲେ ଏହା ଅଲିଭାର ଭାଗ୍ୟ। କେତେ ଆଶା ଓ ଆନନ୍ଦରେ ଝିଅ ମଙ୍ଗଳି ହେଲା। ହେଲେ ତା ପରଦିନ ବରଧରା ଫେରି ଆସିଲା। ସୌଭାଗ୍ୟ କୁମାରଙ୍କ ବିବାହ ଜଣେ ଶିଳ୍ପପତିଙ୍କ ନାତୁଣୀ ଓ କଲେକ୍ଟରଙ୍କ ଝିଅ ସହ ସ୍ଥିର ହୋଇ ବିବାହ ପାଇଁ ବର ଚାଲିଯାଇଥିଲା। ପୁରା 1 ଲକ୍ଷ ଟଙ୍କା ଯୌତୁକ ଦେବେ। ଏତେ ଟଙ୍କା ଓ ସମ୍ମାନର ଲୋଭ ସୌଭାଗ୍ୟ ବା ତାଙ୍କ ଘରର ଲୋକେ ଛାଡ଼ି ପାରିଲେ ନାହିଁ। ଅଲିଭାର କ'ଣ ହେବ? ଅଲିଭାଙ୍କ ଘରେ ସମସ୍ତଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। କାନ୍ଦ ବି ଆରମ୍ଭ ହେଲା। ଯୋଗେନ୍ଦ୍ର ବାବୁ ନିର୍ବାକ ହୋଇ ବସି କାନ୍ଦୁଥିଲେ। କ'ଣ କରିବେ? ଅଲିଭା ପହଞ୍ଚି ବାପାଙ୍କ ଆଖିରୁ ଲୁହ ପୋଛିଦେଲା ଏବଂ କହିଲା, ବାପା, ମୁଁ ଏପରି ପାଠୁଆ ଅମଣିଷଙ୍କୁ ବିବାହ କରିବା ଅପେକ୍ଷା ଜଣେ ଅପାଠୁଆ ଭଲ ମଣିଷକୁ ବିବାହ କଲେ ସୁଖୀ ହେବି। ଆପଣ କିଛି ପଢ଼ିନଥିବା ଭଲ ମଣିଷଟିଏ ନିର୍ବାଚନ କଲେ ମୁଁ ଅଧିକ ସୁଖୀ ହେବି ବାପା। ମୋର ବିଶ୍ୱାସ ସେପରି ପାତ୍ର ନିଶ୍ଚୟ ମିଳିବେ। ଯୋଗେନ୍ଦ୍ର ବାବୁଙ୍କ ମୁଖ ଉଜ୍ଜ୍ୱଳ ଦେଖାଗଲା। ହଁ, ତାହା ହିଁ କଲେ ଏ ଶିକ୍ଷିତ ଅମଣିଷଙ୍କ ପ୍ରତି ଠିକ୍ ଅପମାନ ହେବ। ଯୋଗେନ୍ଦ୍ର ବାବୁ ଲୁହ ପୋଛି ଉଠିଲେ। ବିବାହ ଉତ୍ସବକୁ ଆସିଥିବା ତାଙ୍କ ଶ୍ୱଶୁର ଘର ଗାଁର ଜୀବନ ମହାପାତ୍ରଙ୍କ ପୁଅ ଆନନ୍ଦ ଖୁବ୍ ଶାନ୍ତ, ସରଳ, ସଚ୍ଚୋଟ ଯୁବକ। ମାଟ୍ରିକ ପାସ୍ କରି ଗାଁରେ ଚାଷବାସ କରୁଛି। ତାର ଉଦ୍ୟମରେ ସେ ଗାଁରେ ପାଠାଗାର, ଯୁବକ ସଂଘ ହୋଇଛି। ରାସ୍ତା ତିଆରି ହୋଇଛି। ଯୋଗେନ୍ଦ୍ର ବାବୁ ତାର ବାପାଙ୍କୁ ପ୍ରସ୍ତାବ ଦେଲେ। ବିଶ୍ୱାସ କରିପାରିଲେ ନାହିଁ ଜୀବନ ବାବୁ। MA ପଢ଼ୁଆ ଝିଅ, ତାଙ୍କ ପୁଅ ମାଟ୍ରିକ। ସେ ମାନିବ ତ? ଲୋକେ କ'ଣ କହିବେ? ପରେ ଅଶାନ୍ତି ଦେଖା ଦେବନି ତ? ଅଲିଭାର ଭଲ ଗୁଣ କଥା ବିଚାର କରି ଓ ପରିସ୍ଥିତି ପାଇଁ ଜୀବନ ବାବୁ ରାଜି ହେଲେ। ଆନନ୍ଦ ବି ସମ୍ମତି ଦେଲା। ବିବାହ ସରିଲା। ଅଲିଭା ଜୀବନ ବାବୁଙ୍କ ବୋହୂ ହୋଇଗଲା। ରୂପ ଗୁଣରେ ତ ଅଲିଭାକୁ ବାଛିବା ସମ୍ଭବ ନୁହେଁ। ହେଲେ ଅଧିକାଂଶଙ୍କ ମଧ୍ୟରେ ଆଲୋଚନା ହେଉଥିଲା, ପୁଅ ମେଟ୍ରିକ
ଝିଅ MA। କାନ ଉଠିଲା ଦିନୁ ମଣିଷ ଶୁଣି ନଥିଲା। ବୋହୂ କାହିଁକି ବା ତା ସ୍ୱାମୀ ଶ୍ୱଶୁର କାହାକୁ ଖାତିର କରିବ? କାହିଁକି ବା କାମ କରିବ? କିଛି ଦିନ ପରେ ନିଶ୍ଚୟ ନାଟ ଲାଗିବ।